দশাশ্বমেধ ঘাট, এখানে গঙ্গা সেবানিধি তরফ গঙ্গা আরতি করা হয়েছে। দশাশ্বমেধ ঘাটে বনারস গঙ্গা আরতি শঙ্খনাদ আরম্ভ হয়েছে। Varanasi
ଗଙ୍ଗା ନଦୀ ଉପରେ ଡଙ୍ଗାରେ ବସିକିରି ଆଳତି ଦେଖୁଛନ୍ ଯେନ୍ ଲୋକମାନେ ଫିରବାର ମୁହା ହଉଛନ୍ ହଜାର ହଜାର ଲୋକ ଆଲଟ ଚାମର ସେବା ଆଳତି ଧୂପ ଦୀପ ଆଳତି ଦେଖିଲା ପରେ ନିଶ୍ଚିତ ରୂପ ହେଇଥିଲି ବିମୋହିତ ହେଇଥିଲି ଏଇଟା ମୋର ବିଶ୍ୱାସ ଧୂପଦୀପ ଦେଇ ସାରିଲା ପରେ ଯେନ୍ ଆଳତି ସରିଲା ପରେ ଏଇଟା ତାର ସ୍ଥିତି ସେଇଟା ବି ଗୋଟେ ଚମତ୍କାର ବାସ୍ନାରେ ମହକି ଯାଉଥିଲା ସବୁ ଚତୁର୍ଦିଗ ବାସ୍ନାମୟ ହେଇ